ଏଇଭଳି ରେଡ୍ ବୋଧେ ଏଇଭଳି କାରବାର ବୋଧେ ମୁଁ ଜାଣିବା ଭିତରେ ଓଡ଼ିଶା ଇତିହାସରେ ଜଣକ ଘରୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା ବୋଧେ ଏକ ନୂଆ ଘଟଣା। ରେଡ୍ ତ ଚାଲିଛି ଏବଂ ରେଡ୍ ବିଷୟରେ ରେଡ୍ ସରିଲା ପରେ ନିଶ୍ଚିତ ଭାବରେ ଆଇଟି ଡିପାର୍ଟମେଣ୍ଟ ତାଙ୍କର ପ୍ରେସ୍ କରି ସେ କଥା କହିବେ କେତେ ଟଙ୍କା ବାହାରିଛି କ'ଣ ହେଇଛି ଏବଂ ତଦନ୍ତ ପ୍ରକ୍ରିୟା ଶେଷ ନ ହେବା ଯାଏଁ ଏ ବିଷୟରେ କିଛି କହିବା ଠିକ୍ ହେବ ନାହିଁ। କିନ୍ତୁ ବିଶେଷ ଭାବରେ 2ଟି କଥା ଲକ୍ଷ୍ୟ କରିବାର ବିଷୟ ଅଛି। ପ୍ରଥମ କଥା ହେଲା ଯେ ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ମଦ ଟଙ୍କା ଯେଉଁ ରେଭିନ୍ୟୁ ଜେନେରେସନ୍ ହେଉଛି ଲିକ୍ୟୁରରେ ଯେଉଁ ଏକ୍ସାଇଜ୍ ଯେଉଁ ଡିପାର୍ଟମେଣ୍ଟରେ ପାଖାପାଖି 367% ବଢ଼ିଛି, ମାନେ 367%। ମୋତେ ଲାଗୁନାହିଁ ଯେ ଭାରତବର୍ଷରେ ଏଭଳି ରେଟ୍ରେ କେଉଁ ଜାଗାରେ ଏତେ ରେଭିନ୍ୟୁ ଜେନେରେସନ୍ ବଢ଼ିଛି ଭଳିଆ ଜଣାପଡ଼ୁନାହିଁ। ତାର ଅର୍ଥ ଓଡ଼ିଶାରେ ସରକାର ମଦକୁ ପୁଷ୍ କରି ବିକଉଛନ୍ତି, ଗରିବ ଲୋକ ଗରିବରୁ ଗରିବ ହେଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ 2-3 ଦିନ ତଳେ NCRB ରିପୋର୍ଟ ବାହାରିଥିଲା ଏବଂ ଗୁଡ଼ାଏ ଏକ୍ସପେରିମେଣ୍ଟ କହୁଛି, ଗୁଡ଼ାଏ ସର୍ଭେ କହୁଛି ମଦ ଦ୍ୱାରା ମଦୁଆମାନଙ୍କ ଦ୍ୱାରା ମଦ ଯୋଗୁଁ ନିଶା କାରବାର ଯୋଗୁଁ ହିଁ ସିଧାସଳଖ ସମ୍ପୃକ୍ତ ଅଛି ଡାଇରେକ୍ଟଲି ପ୍ରପୋର୍ସନେଟ୍ କ୍ରାଇମ୍ ରେଟ୍ ପାଇଁ। ତ ଏଇ ଯେଉଁ ମଦ ବ୍ୟାପାର ବଢ଼ିଛି ଓଡ଼ିଶାରେ, ମଦୁଆଙ୍କ ସଂଖ୍ୟା ବଢ଼ିଛି ଏବଂ ଏଥିରେ ସରକାରଙ୍କର ସିଧାସଳଖ ହାତ ଅଛି। ଏଥିରେ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି, ଯେଉଁଠି ୟଙ୍ଗ ପିଲାମାନେ ଯୁବକମାନେ ଏଥିରେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଆକ୍ସିଡେଣ୍ଟ ରେଟ୍ ମଧ୍ୟ ଆପଣ ଦେଖୁଥିବେ ବଢ଼ିଛି, ତା ସଙ୍ଗେ ସଙ୍ଗେ ଦେଖୁଥିବେ ସିନିୟର ସିଟିଜନ ମାନଙ୍କୁ ଆକ୍ରମଣ ପାଖାପାଖି 150% ବଢ଼ିଛି, ହିନିୟସ କ୍ରାଇମ୍ ପାଖାପାଖି 2 ଗୁଣରୁ ଅଧିକ ବଢ଼ିଛି 2021-2022 ତୁଳନାରେ, ଯେଉଁଟା NCRB ରିପୋର୍ଟ କହୁଛି। କାରବାର ହେଉଛି ଏହିସବୁ କାରବାର ଯେଉଁ ମଦର ବ୍ୟାପକ ମାତ୍ରାରେ ବୃଦ୍ଧି ଘଟିଛି ସେଥିଯୋଗୁଁ ହେଉଛି ଏବଂ ଓଡ଼ିଶା ସରକାର ବାହା ବାହା ନେଉଛନ୍ତି। ଅତି ଲଜ୍ଜାଜନକ କଥା, ଅତି ନିନ୍ଦନୀୟ ଘଟଣା ଯେ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ 1500 କୋଟିରୁ 6,500 କୋଟି ଟଙ୍କା ରେଭିନ୍ୟୁ ଜେନେରେସନ୍ ବଢ଼େଇ ଦେଲୁ। କ'ଣ ବଢ଼େଇଲେ? ଓଡ଼ିଶାର ଗରିବମାନଙ୍କୁ, ଓଡ଼ିଶାର ତଳଶ୍ରେଣୀ ଲୋକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ମଦୁଆ କରିକିରି ସରକାର ତାଙ୍କର ତେଜିରି ଭରୁଛନ୍ତି। ଏବଂ ଆହୁରି ଗୋଟେ ସଙ୍ଗୀନ ବିଷୟ ଯେଉଁଟା ସାମ୍ନାକୁ ଆସିଛି ଯେ ବିହାରୀ ଝାଡ଼ଖଣ୍ଡର ମାଫିଆମାନେ ଏଠି ଆସିକରି ମଦ ବେପାର କରୁଛନ୍ତି, ତାଙ୍କ ଘରୁ 100 କୋଟି ଟଙ୍କା ଆସୁଛି। କ'ଣ ବିନା ସରକାରୀ ପ୍ରୋତ୍ସାହନରେ, ବିନା ସରକାରୀ ସାହାଯ୍ୟରେ, ବିନା ଦଳୀୟ ନେତୃବୃନ୍ଦଙ୍କର ସାହାଯ୍ୟରେ ତାଙ୍କର ପ୍ରୋଟେକ୍ସନ ନହେଲେ କ'ଣ ବିନା ପୋଲିସର ସାହାଯ୍ୟରେ ଏକଥା ସେମାନେ କରିପାରିବେ କି? ଏଇଟା ସାଧାରଣ ଜନତାଙ୍କୁ ପ୍ରଶ୍ନ। ତ ନିଶ୍ଚିତ ଭାବରେ ଏଥିରେ 100% ଯେଉଁ ରେଭିନ୍ୟୁ ବଢ଼ିବା, ଯେଉଁ କ୍ରାଇମ୍ ରେଟ୍ ବଢ଼ିବା ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ପଇସା 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେସ୍ ବାହାରିଲାଣି, ନିଶ୍ଚିତ ଭାବରେ ଏ କଥାର ଆହୁରି ତଦନ୍ତ ହେବା ଦରକାର ଏବଂ ଆମେ ଦେଖିବା ଯେ କ'ଣ ବାହାରୁଛି, ସେମାନେ ମଧ୍ୟ ପ୍ରେସ୍ ନେବେ। ମୁଁ ଗୋଟେ ପ୍ରୋଗ୍ରାମ ଦେଖୁଥିଲି କାଲି ପରଦିନ, ପ୍ରୋଗ୍ରାମ ଆରମ୍ଭ ହୋଇଛି ବିଜେଡ଼ି ଦଳରେ ଯେ ନବୀନଙ୍କ ସାରଥୀ ହେବୁ, ଗୋଟେ ପ୍ରୋଗ୍ରାମ କ'ଣ ହୋଇଛି ବୋଧେ, ଗୋଟେ ଚାଲିଛି ବୋଧେ, ମୁଁ ଦେଖୁଥିଲି। ମୋତେ ଲାଗୁଛି ବୋଧେ ମଦର ସାରଥୀ ନବୀନ, ପୁଣି କାହାର କିଏ ସାରଥୀ ହେବ ଜାଣିନି, କିନ୍ତୁ ମଦର ସାରଥୀ ନବୀନ। ଆପଣ ଜାଣିପାରିବେ କଥା, ଡାଟା ଏବଂ ଫ୍ୟାକ୍ଟ କହୁଛି 360% ରେଭିନ୍ୟୁ ଜେନେରେଟ୍ ଓଡ଼ିଶାରେ ବଢ଼ିଛି, 1500 କୋଟିରୁ 6,500 କୋଟି ଟଙ୍କା ରେଭିନ୍ୟୁ ଗ୍ରୋଥ ହୋଇଛି ଏବଂ ଆଜି ଓଡ଼ିଶାର ଯୁବ ସମାଜ ପଥଭ୍ରଷ୍ଟ, ଯେଉଁମାନେ ଏଇଠି ରହିଲେ ସେମାନେ ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ହୁ ହୋଇ ବଢ଼ିଛି ଏବଂ ବାକି ପିଲା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇ ପଇସା ପଛରେ କିଏ, ସେ କଥା ତ ତଦନ୍ତକାରୀ ସଂସ୍ଥା କହିବ, କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଯେ ବିନା ସରକାରୀ ସାହାଯ୍ୟରେ, ବିନା ସରକାରୀ ପ୍ରୋଟେକ୍ସନରେ, ବିନା ପୋଲିସ ସୁରକ୍ଷାରେ କ'ଣ 100 କୋଟି ଟଙ୍କା ଜଣେ ଘର ରଖିବା ସମ୍ଭବ କି? ବିନା ସରକାରୀ ପ୍ରୋତ୍ସାହନରେ ରେଭିନ୍ୟୁ ଜେନେରେଟ୍ ଯେଉଁ କଥା କହୁଛନ୍ତି, ଏକ୍ସାଇଜ୍ ଯେଉଁ ମାନେ କଥା କହୁଛନ୍ତି, ଏତେ ପଇସା ବଢ଼ିବା ସମ୍ଭବ କି? ଏତେ ପଇସା କାହିଁକି ଆସିଲା? ଏବଂ ଓଡ଼ିଶାର ଲୋକ ନୁହେଁ, ବିହାରରୁ ଏବଂ ଝାଡ଼ଖଣ୍ଡରୁ ମଦ ମାଫିଆମାନେ କିଭଳି ଭାବେ ରାଜ କଲେ, ଏଇ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାର ବିଷୟ ହୋଇଛି। ସବୁ ଜିନିଷର ପରସ୍ପର ପ୍ରତି ଡାଇରେକ୍ଟ ଲିଙ୍କ ଅଛି, ସେ ନିର୍ବାଚନରେ ଫଣ୍ଡିଂର କଥା ହେଉ କିମ୍ବା ରେଭିନ୍ୟୁ ଜେନେରେଟ୍ର କଥା ହେଉ କିମ୍ବା ବାହାର ରାଜ୍ୟର ମାଫିଆମାନେ ଆସିକରି ଏଠି ମଦ ବେପାର ଚଲାଇବାର କଥା ହେଉ, ସବୁଥିରେ ସବୁର ସିଧାସଳଖ ସମ୍ପର୍କ ଅଛି ଏବଂ ଆହୁରି ତଦନ୍ତ କଲେ ଏ ବିଷୟରେ ଟିକିଏ ଆହୁରି ସ୍ପଷ୍ଟ ହୋଇପାରିବ। ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଚାଲିଛି, ମୋତେ ଲାଗୁଛି ଆହୁରି 1-2 ଦିନ ଲାଗିବ ତଦନ୍ତ ପ୍ରକ୍ରିୟା ହେବା ପାଇଁ, ଯାହା ଆମେ ଆପଣମାନଙ୍କର ଗଣମାଧ୍ୟମ ଜାଣୁଛୁ। ଏବଂ ଏଇଭଳି ରେଡ୍ ବୋଧେ, ଏଇଭଳି କାରବାର ବୋଧେ
मु जानिबा भितरे ओडिसा इतिहास जणक घरु 200 कोटी रु ऊर्ध टंका बाहरिबा बोधे एक नुआ घटना एवं निश्चित धारे धीरे धीरे सब सत्य सामना को आसिबो एवं लोक माने मय जानि परिबे। जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।